ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆପଣ କୌଣସି LIC ପଲିସି କରିଛନ୍ତି କି? ଯଦି କରିଛନ୍ତି ତାହେଲେ ହୋଇଯାଆନ୍ତୁ ସାବଧାନ, କାରଣ ବୁଡ଼ିପାରେ ଆପଣଙ୍କର ପଇସା। ଶିକାର ହେଲେଣି ଅନେକ ଲୋକ। ନିଶ୍ଚିତ ଭାବରେ ଆପଣ ଭିଡ଼ିଓ ଭିତରକୁ ଯାଆନ୍ତୁ। ଯଦି LIC କରିଛନ୍ତି, ଯଦି କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆପଣ ଇନଫର୍ମ ନିଅନ୍ତୁ, ଯେଉଁଟା ଆପଣଙ୍କ ପାଇଁ ବହୁତ ଭଲ ହେବ। କାରଣ କରୋନା ମହାମାରୀ ସମୟରେ ପଲିସିଧାରୀଙ୍କର ସହିତ ଠକେଇ ମାମଲା ବହୁତ ବଢ଼ି ଚାଲିଛି। କାରଣ ଏମିତି ଅନେକ ମାମଲା ସାମ୍ନାକୁ ଆସିଛି ଯେଉଁଥିରେ LIC ପଲିସିଧାରୀଙ୍କର ଅଜଣା ଫୋନ୍ କଲ୍ ଆସୁଛି ଏବଂ ନିଜକୁ ଇନ୍ସୁରାନ୍ସ ରେଗୁଲେଟର ଅଧିକାରୀ ବା LIC କର୍ମଚାରୀ କହି ଭରସା ଜିତିବା ପରେ ଠକୁଛନ୍ତି। ଏମିତି ଠକାମିର ରକ୍ଷା ପାଇବା ପାଇଁ LIC ନିଜ ଗ୍ରାହକଙ୍କ ପାଇଁ ଆଲର୍ଟ ଜାରି କରିଛି। LIC ନିଜ ଗ୍ରାହକଙ୍କୁ କହିଛି କି ସେ କୌଣସି ବି ଗ୍ରାହକଙ୍କୁ କେବେ ବି ପଲିସି ସରେଣ୍ଡର କରିବାକୁ ପରାମର୍ଶ ଦିଏନି। କମ୍ପାନୀ ଗ୍ରାହକଙ୍କୁ ଅପିଲ କରିଛି ଯେ ଏମିତି କଲ୍ ଆସିଲେ, ସନ୍ଦେହ ହେଲେ ସେମାନେ LIC ର ଅଫିସିଆଲ ୱେବସାଇଟ୍ରେ ଜଣାଇପାରିବେ। ଯଦି ଆପଣଙ୍କୁ ପଲିସି ସମ୍ପର୍କରେ ଫର୍ଜି କଲ୍ ଆସୁଛି ତେବେ ଆପଣ ଅଫିସିଆଲ ୱେବସାଇଟ୍ www.LICIndia.inରୁ ଏନେଇ ସୂଚନା ପାଇପାରିବେ। କେବେ ବି କୌଣସି ନମ୍ବରକୁ ଫୋନ୍ କରି ପଲିସି ସମ୍ପର୍କରେ ସୂଚନା ଦିଅନ୍ତୁ ନାହିଁ। ଯଦି ଆପଣଙ୍କ ପାଖକୁ କୌଣସି କଲ୍ ଆସୁଛି ତେବେ ସନ୍ଦେହ ହେଲେ ତୁରନ୍ତ ନିକଟସ୍ଥ ପୁଲିସ ଷ୍ଟେସନରେ ଜଣାନ୍ତୁ। ଏହା ବ୍ୟତୀତ ମଧ୍ୟ LIC ରେ ଯେଉଁ ଇମେଲ୍ ID ରହିଛି ତ ସେଥିରେ ମଧ୍ୟ ଆପଣ ଅଭିଯୋଗ କରିପାରିବେ, ଯେଉଁଟା co.crm.fb@LIC India। ଏହି ଇମେଲ୍ ଆଇଡ଼ିରେ ଆପଣ ମଧ୍ୟ ଅଭିଯୋଗ କରିପାରିବେ। ନିଶ୍ଚିତ ଭାବରେ ଆପଣ LIC ଯଦି କରିଛନ୍ତି, ନିଶ୍ଚିତ ଭାବରେ ଆପଣ ସଚେତନ ରୁହନ୍ତୁ। କାରଣ ପ୍ରାୟ ବହୁତ ଲୋକ LIC କୁ ଭରସା କରିଥାନ୍ତି। LIC ଘରେ ଘରେକା ପ୍ରାୟ ବହୁତ ଲୋକ କରିଥାନ୍ତି। ଯଦି ଆପଣ କରିଛନ୍ତି କି କରିବାକୁ ଯାଉଛନ୍ତି, କୌଣସି ଏମିତି ଫର୍ଜିରେ ଶିକାର ହୁଅନ୍ତୁ ନାହିଁ। କାରଣ ବହୁତ ଟାଇମ୍ରେ ଫେକ୍ କଲ୍ ଆସିଥାଏ। କାରଣ ବହୁତ ଲୋକ କୁହନ୍ତି ଆମେ ବ୍ୟାଙ୍କ ମ୍ୟାନେଜର କହୁଛୁ, ଏଠୁ କହୁଛୁ, ତ ବହୁତ ଭରସା ମାନେ ଜୁଟେଇଥାନ୍ତି ଆପଣଙ୍କୁ ସେମିତି ମାନେ ପଜିଟିଭ୍ କରିବା ପାଇଁ। କିନ୍ତୁ ଆପଣଙ୍କର ମାନେ ସେତିକିରେ ବିଶ୍ୱାସ କରିବା କଥା ନୁହଁ, ଆଉ କରିବେ। ଯଦି ଆପଣଙ୍କର କୌଣସି ବି ଡାଉଟ୍ ହେଉଛି, ନିଶ୍ଚିତ ଭାବରେ ଆପଣ ସଙ୍ଗେ ସଙ୍ଗେ ପୋଲିସ ଷ୍ଟେସନରେ ଦିଅନ୍ତୁ। କାହିଁକି ନା ଆପଣ ଏତେ ପଇସା ରଖିଥିବେ, କୌଣସି ଭବିଷ୍ୟତ ପାଇଁ ଆପଣ ରଖିଛନ୍ତି, ଆପଣଙ୍କର ଟଙ୍କାଟେ ବି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଆଉ କାହିଁକି ଆଉ ଜଣେ ଫର୍ଜି କରିକି ନେଇଯିବ। ନିଶ୍ଚିତ ଭାବରେ ଆପଣ କୌଣସି ଫର୍ଜି କଲ୍କୁ ବିଶ୍ୱାସ କରନ୍ତୁ ନାହିଁ। ପ୍ରଥମେ ଯଦି ଆପଣଙ୍କୁ କୌଣସି ଡାଉଟ୍ ହେଲା ତାହେଲେ ସଙ୍ଗେ ସଙ୍ଗେ ଆପଣ ଅଫିସ ସହିତ ପରାମର୍ଶ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ LIC ଉପରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଏହିଭଳିଆ ଆପଣ ଭିଡ଼ିଓ ପାଇଁ ଚାହୁଁଛନ୍ତି, ତା ସହିତ ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆପଣମାନେ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।